ଅନେକ ଫୁଲର ଆବଶ୍ୟକ ହୁଏ ଗୋଟେ ମାଳ ଗୁନ୍ଥିବାକୁ, ଅନେକ ଦୀପର ଆବଶ୍ୟକ ହୁଏ ଆରତୀ ପ୍ରସ୍ତୁତ କରିବାକୁ, ଅନେକ ବୁନ୍ଦାର ଜଳ ଆବଶ୍ୟକ ହୁଏ ଗୋଟିଏ ମାଠିଆ ଭରିବାକୁ, କିନ୍ତୁ ଜଣେ ନାରୀ ହିଁ ଯଥେଷ୍ଟ ଗୋଟିଏ ଘରକୁ ସ୍ୱର୍ଗ ପରି ଗଢ଼ିବାକୁ। ନାରୀ ଏକ ମା ଅଟେ, ତାକୁ ପୂଜା କର। ନାରୀ ଏକ ଭଉଣୀ ଅଟେ, ତାକୁ ସ୍ନେହ କର। ନାରୀ ଏକ ଭାଉଜ ଅଟେ, ତାଙ୍କୁ ଆଦର କର। ନାରୀ ଏକ ସ୍ତ୍ରୀ ଅଟେ, ତାକୁ ପ୍ରେମ କର। ଆଉ ନାରୀ ଏକ ମହିଳା ଅଟେ, ତାଙ୍କୁ ସମ୍ମାନ କର। ମହିଳା ଦିବସ ଉପଲକ୍ଷେ ମୋର ସମସ୍ତ ନାରୀ ଜାତିକୁ ପ୍ରଣାମ।